ଯଖ ନା ଦେବତା, ନା ଅସୁର, ନା ହିଁ ଏମାନେ ଭୂତ। ଆମ ଶାସ୍ତ୍ର କୁହେ, ଏମାନେ କୁଆଡ଼େ ଧନର ଦେବତା କୁବେରଙ୍କ ପ୍ରହରୀ। କିନ୍ତୁ ଆମ ଓଡ଼ିଶାର ଗାଁ ଗହଳିରେ ଏମାନଙ୍କୁ ନେଇ ଏକ ଭୟଙ୍କର କାହାଣୀ ପ୍ରଚଳିତ ଅଛି। କୁହାଯାଏ, ଯେଉଁ ଲୋକ ନିଜର ଜୀବନ ସାରା କେବଳ ଟଙ୍କା ପଛରେ ହିଁ ଗୋଡ଼େଇଥାଏ ଏବଂ ମଲାବେଳେ ମଧ୍ୟ ସେ ମୋହକୁ ଛାଡ଼ିପାରେନି, ସେ ଯଖ ହେଇ ନିଜର ପୋତି ରଖିଥିବା ଧନ ସମ୍ପତ୍ତିକୁ ଜଗି ରହେ। ଏମାନେ ଅତ୍ୟନ୍ତ ମାୟାବୀ ଏବଂ ଶକ୍ତିଶାଳୀ। କୁହାଯାଏ, ପୂର୍ବ କାଳରେ ଧନୀ ଲୋକମାନେ ନିଜର ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଯକ୍ଷମାନଙ୍କର ସାହାଯ୍ୟ ନେଉଥିଲେ। ସେମାନେ ନିଜର ଧନକୁ ଯକ୍ଷ ସହିତ ବଳି ଦେଇକି ବସଉଥିଲେ, ଯେମିତି କେହି ତାକୁ ଛୁଇଁ ନ ପାରନ୍ତୁ। ଆଜି ବି ଅନେକ ପୁରାତନ ଗଡ଼, ପରିତ୍ୟକ୍ତ ମନ୍ଦିର ଏବଂ ନିଛାଟିଆ ବରଗଛ ତଳେ ଏହି ଯକ୍ଷମାନେ ଅଦୃଶ୍ୟ ଭାବରେ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଯଦି କେହି ବି ସେ ଗୁପ୍ତଧନକୁ ଚୋରି କରିବା ପାଇଁ ଚେଷ୍ଟା କରେ, ତାହେଲେ ଯକ୍ଷଙ୍କ ଅଭିଶାପ ତାର ପୁରା ବଂଶକୁ ଛାରଖାର କରିଦିଏ। ଏମାନଙ୍କ ପାଖରେ ଏତେ ଶକ୍ତି ଥାଏ ଯେ ସେ କୌଣସି ମଣିଷକୁ କେବଳ ଭ୍ରମରେ ହିଁ ପାଗଳ କରିପାରନ୍ତି। ଆଉ ଯଦି କୌଣସି ସାଧୁ ବ୍ୟକ୍ତି ତାଙ୍କୁ ସନ୍ତୁଷ୍ଟ କରେ, ତାହେଲେ ସେଇ ଯକ୍ଷ ହିଁ ତାଙ୍କୁ ଅଜସ୍ର ସମ୍ପତ୍ତିର ମାଲିକ ବନେଇ ଦିଅନ୍ତି। ଆପଣଙ୍କ ମତରେ ଯଖର କାହାଣୀ ବିଶ୍ୱାସ ନା ଅନ୍ଧବିଶ୍ୱାସ? ଆମକୁ କମେଣ୍ଟସରେ ଜଣାନ୍ତୁ।